ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଥିଲା ମୋ ନଣନ୍ଦର ସାଦଖିଆ। ତ ଆମେମାନେ ଯାଇ ତାଙ୍କ ଘରେ ସବୁ ପହଞ୍ଚିଥିଲୁ। ତାପରେ ସନ୍ଧ୍ୟା ପରେ ସବୁ ଆରମ୍ଭ ହୋଇଥିଲା ସାଦଖିଆର କାର୍ଯ୍ୟକ୍ରମ। ତ ଏଠି ସମସ୍ତେ ତାକୁ ସାଦ ଖୁଆଇବାରେ ବ୍ୟସ୍ତ। ଏଠି ଖୁଡ଼ି ତାକୁ ସାଦ ଖୁଆଉଛନ୍ତି। ତାପରେ ଛୋଟ ପିଲାଟି ତା କୋଳରେ ବସିଛି, ତାକୁ ମଧ୍ୟ ଖୁଆଉଛନ୍ତି। ତାପରେ ଏଠି ସବୁ ଲାଇନ୍ ୱାଇଜ୍ ଲାଇନ୍ ସମସ୍ତେ ତାକୁ ସାଦ ଖୁଆଇବାରେ ଲାଗିଥିଲେ। ସମସ୍ତେ ଏଠି ଆଜି ଏନ୍ଜୟ କରୁଥିଲେ। ତାପରେ ସେଠି ପିଲାମାନେ ମଧ୍ୟ ବଦମାସି ହେଉଥିଲେ। ତାପରେ ଏଠି ସେ ସବୁ ତାକୁ ପେଟ ଖୁଆଇ ଖୁଆଇ ତା ପେଟକୁ ପୁରା ଫୁଲ୍ କରିଦେଉଥିଲେ। ତାପରେ ଛୁଆକୁ ବି ଏଠି କୋଳରେ ବସେଇ ତାକୁ ବି ଖୁଆଯାଉଥିଲା। ତାପରେ ଏଠି ଆଉ ଜଣେ ମା ଆସି ତାକୁ ସାଦ ଖୁଆଇଲେ। ସାଦ ଖୁଆଇ ସାରିଲା ପରେ ତାପରେ ଆସିଲା ମୋ ପାଳି। ମୁଁ ବି ଲାଇନ୍ରେ ଛିଡ଼ା ହେଇଥିଲି କି ମୋ ପାଳି କେତେବେଳେ ଆସିବ। ମୁଁ ଏଠି ଆସି ଲାଇନ୍ରେ ଛିଡ଼ା ହେଇଛି, ମୋ ନମ୍ବର କେତେବେଳେ ଆସିବ। ତାପରେ ମୋ ନମ୍ବର, ଫାଇନାଲି ମୋ ନମ୍ବର ଆସିଗଲା। ତାପରେ ମୁଁ ଏଠି ପିଲାମାନେ ବଦମାସି ଚଲେଇଛନ୍ତି। ମୋ ପୁଅ ସେଠି ତାର ସୋଫା ଉପରେ ବସିକି କ'ଣ ନାହିଁ କ'ଣ ହେଉଛି, କହିଲେ ନ ସରେ। ତା ତ ବଦମାସି, ବାବାରେ ବାପ, ମୁଣ୍ଡ ଖରାପ। ତାପରେ ଫାଇନାଲି ମୁଁ ତାକୁ ସ୍ୱାଦ ଖୁଆଇବାକୁ ଆସିଗଲି। ତାର ଫେଭରେଟ୍ ରସମଲେଇ ମୁଁ ତାକୁ ତା ପାଟିରେ ଦେଲି। ପ୍ରଥମେ ରସମଲେଇ ତାକୁ ଦେଲି, କାହିଁକିନା ତାର ରସମଲେଇ ବହୁତ ପସନ୍ଦ, ସେମିତି ମୋର ବି, ତାର ବି। ଆଉ ତାପରେ ମୁଁ ତାକୁ ରସମଲେଇ ଖୁଆଇଦେଲି। ତାପରେ ମୋ ନଣନ୍ଦର ଯାହା ଯାହା ବି ଫେଭରେଟ୍ ମିଠା ଥିଲା, ମୁଁ ତାକୁ ଖୁଆଇଲି। ଫେଭରେଟ୍ ଯାହା ସେ ତାକୁ ପସନ୍ଦ ଲାଗେ, ମୁଁ ତାକୁ ତାକୁ ଖୁଆଇଲି ସାଦଖିଆରେ। ପଛରେ ସମସ୍ତେ ଖୁଡ଼ି ଆଉ ମାଆ ମାନେ ବସି ତାଙ୍କର କଥାବାର୍ତ୍ତା, ଗପସପରେ ଲାଗିଛନ୍ତି। ଆଉ ସମସ୍ତେ ବସିଛନ୍ତି ଲାଇନ୍ରେ, ଚେୟାର ପକେଇକି ଧାଡ଼ି କରି ସମସ୍ତେ ବସିଛନ୍ତି। ତାପରେ ସାଦ ମୁଁ ତାକୁ ଖୁଆଇ ସାରିଲା ପରେ ତାପରେ ଆମେ ଆମେ ତାପରେ ଖିଆପିଆ କରିଥିଲୁ। ଖିଆପିଆ କରିକି ଆମେ ତାପରେ ଘରକୁ ଆସିଥିଲୁ। ତାପରେ ସାଦ ଖିଆରେ କ'ଣ କ'ଣ ହେଲା, କ'ଣ କ'ଣ ହୁଏ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ସାଦଖିଆରେ ବହୁତ ମଜାମସ୍ତି ହୁଏ। ସେଇ ସାଦ ଖୁଆ ଟାଇମ୍ର ତାର ମୋର ମଧ୍ୟ ସେ ତା ଭିତରେ କଥାବାର୍ତ୍ତା ଚାଲିଛି କ'ଣ। ସିଏ ମୋତେ କହୁଛି, "ଭାଉଜ, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ, ସେଇଟା ଖାଇବାକୁ ଦିଅ, ଏଇଟା ଖାଇକି ଦିଅ, ଖାଇବାକୁ ଦିଅ," ସେ ମୋତେ କହୁଥାଏ। ତାପରେ ମୁଁ ତାକୁ ପାଣି ପିଇବାକୁ ଲାଗିଲି। ତାପରେ ଏଠି ମୋ ଶାଶୁ ଆଉ ମୋ ନଣନ୍ଦ, ମୁଁ, ଆମେ ତିନି ଜଣ। ସେ ମୋତେ କହୁଛି, "ଫଟୋ ଉଠାଉଛ ନା ଭିଡ଼ିଓ କରୁଛ?" ମୁଁ କହିଲି, "ରହ, ଭିଡ଼ିଓ କରୁଛି।" ସେ ମୋତେ କହୁଛି, "କ୍ୟାମେରା କ'ଣ ଏମିତି ଦେଖାହେଉଛି?" ତାପରେ ଯାଇକି ଆମେ ପୁଣି ମୁଁ କହିଲି, "ରହ ରହ ତ ଟିକେ ରହ, ଭିଡ଼ିଓ ବନେଇ ଦେଉଛି। ଆଉ ନର୍ମାଲ୍ କ୍ୟାମେରାରେ ହେଉଛି ବା, ସେଥିପାଇଁ ଏମିତି ଦେଖାହେଉଛି।" ତାପରେ ଏଠି ଆମେ ସବୁ ଫଟୋ ଉଠାଇବାକୁ ଆସିଲୁ। ତ ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନେଇ ଦେଉଛି ବୋଲି। ଖୁଡ଼ି ଏଠି, ପିଇସି ଅଛନ୍ତି, ଖୁଡ଼ି ଅଛନ୍ତି, ସେମାନେ ସବୁ ମା ମାନେ ଅଛନ୍ତି। ତ ସେମାନେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଉଛି। ସେମାନେ ଭାବୁଛନ୍ତି ଫଟୋ ଉଠା ହେଉଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ଦେଇଛି, ସେମାନଙ୍କୁ ଜଣା ନାହିଁ। ତାପରେ ଏଠି ୟାଙ୍କ ଦୁଇ ଜଣଙ୍କର ଫଟୋ ଉଠାଇବା ପାଇଁ ସେମାନେ ପୋଜ୍ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ମୁଁ ତାଙ୍କର ଭିଡ଼ିଓ ବନେଇ ଦେଇଛି।